ଜୟ ଶ୍ରୀରାମ ବନ୍ଧୁଗଣ, ସ୍ୱାଗତ ଓଡ଼ିଆ ମୋଟିଭେସନ୍ ଜ୍ଞାନକୁ। ଆପଣମାନେ ଆଜି ଆମେ ଜାଣିବା ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ କେମିତି ହେଇଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ସରୟୁ ନଦୀ କୂଳ ପାଖରେ ମିଥିଲାର ରାଜା ଥିଲେ ଦଶରଥ। ସବୁ ରାଜାଙ୍କ ଠାରୁ ବହୁତ ଶକ୍ତିଶାଳୀ ଥିଲେ ଓ ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ବି ଥିଲା। କିନ୍ତୁ ତାଙ୍କ ମନରେ ଏକ ଦୁଃଖ ଥିଲା ଯେ କି ତାଙ୍କର ପୁତ୍ର ସନ୍ତାନ କିଏ ନଥିଲା। ତ ଋଷିଙ୍କ ପାଖରେ ଯାଇ ତାଙ୍କ ଦୁଃଖ ଜଣାଇଥିଲେ, କିନ୍ତୁ ସମସ୍ତଙ୍କ ପାଖରେ ବିଫଳ ହେଇଥିଲେ। ସେ ଦିନେ ଯାଇ ତାଙ୍କ ରାଜ୍ୟର ଋଷି ବଶିଷ୍ଠ ପାଖରେ ପହଞ୍ଚିଲେ ଓ ମୁଁ ସୂର୍ଯ୍ୟବଂଶୀ ଦଶରଥ, ମୋର କ'ଣ ପୁତ୍ର ସନ୍ତାନ କିଛି ହେବନି? ମୁଁ କ'ଣ ପୁତ୍ର ସୁଖ କେବେ ପାଇପାରିବିନି? ମୁଁ କ'ଣ ଏତେ ଅଭାଗା? ଋଷି ବଶିଷ୍ଠ ସେହି ସମୟରେ କହିଥିଲେ, ରାଜନ, ସବୁ କିଛିର ସମୟ ଅଛି। ତୁମକୁ ଏକ ପୁତ୍ର କାମୋଛି ଯଜ୍ଞ କରିବାକୁ ପଡ଼ିବ। ତା ଦେହରେ ନିଶ୍ଚିନ୍ତ ତୁମକୁ ଫଳ ମିଳିପାରେ। ରାଜନ କହିଥିଲେ, ତୁମେ ଏତେ ଡେରି କାହିଁ କରିଥିଲ? ଜଲ୍ଦି ତ ମୋତେ କହିପାରିଥିଲେ। ଠିକ୍ ଅଛି, ତୁମେ ଏବେ ତୁରନ୍ତ ଯଜ୍ଞ କର। ଋଷି ବଶିଷ୍ଠ କହିଲେ, ମୁଁ ଏ ଯଜ୍ଞ କରିପାରିବିନି। ଯିଏ 18 ବେଦର ଗାତା ହେଇଥିବେ ସେ। ସାଙ୍ଗେ ସାଙ୍ଗେ ସୁମିତ୍ରା ମାତା କହିଲେ, ଠିକ୍ ଅଛି ଋଷି ବଶିଷ୍ଠ, ଆମେ ସାଙ୍ଗେ ସାଙ୍ଗେ ଏବେ ସୈନ୍ୟକୁ ନେଇକି ଋଷି ସିଂହ ପାଖକୁ ଯିବା। ଋଷି ବଶିଷ୍ଠ ସିଂହ ପାଖକୁ ଏମିତି ଗଲେ, ସିଂହ ଋଷି କ୍ରୋଧିତ ହୋଇ କିଛି ଅଭିଶାପ ଦେଇପାରନ୍ତି। ରାଜନ, ନିଜେ ତୁମକୁ ଖାଲି ପାଦରେ ଯାଇକି ଋଷି ବୈଷ୍ଣବ ପାଖରେ ପହଞ୍ଚିବାକୁ ପଡ଼ିବ ଓ ପ୍ରାର୍ଥନା କରିବାକୁ ପଡ଼ିବ ସିଂହ ତୁମ ସାଙ୍ଗରେ ଯେମିତି ମିଥିଲା ଆସିବାକୁ। ରାଜନ ସାଙ୍ଗେ ସାଙ୍ଗେ ନିଜର ଅଳଙ୍କାର ଓ ଖାଲି ଗୋଡ଼ରେ ଜଙ୍ଗଲରେ ଚାଲି ଯାଇ ଋଷି ସିଂହ ପାଖରେ ପହଞ୍ଚିଲେ ଓ ନିଜ ଆଖିରେ ଥିବା ଯେଉଁ ଲୁହ କାନ୍ଦିକି ତାଙ୍କ ଗୋଡ଼ ଧୋଇଦେ। ଋଷି ସିଂହ ତାଙ୍କ ଭକ୍ତି ଦେଖି ତାଙ୍କୁ ଆଶୀର୍ବାଦ କରିଥିଲେ। କହିଲେ, ରାଜନ, ତୁମେ ଯେଉଁ କାମ ନେଇକି ଟିକେ ଆସିଛ, ତମର ସେ ପୂରଣ ହେବ। କଥା କହିଥିଲେ ଓ ଦଶରଥ ସହିତ ମିଥିଲା ଆସିଥିଲେ ଓ ସେଠି ପୁତ୍ର କାମୋଛି ଯଜ୍ଞ କରିଥିଲେ ଓ ସେ ଯଜ୍ଞରୁ ଅଗ୍ନିଦେବର ବାହାରି କ୍ଷୀରି ଦେଇଥିଲେ। କ୍ଷୀରିକି ନେଇ ସୁମିତ୍ରା କୌଶଲ୍ୟାକୁ ବାଣ୍ଟିକି ଦେଇଥିଲେ। କିଛି ଦିନ ଗଲା ପରେ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଥିଲେ। ତାପରେ ପ୍ରଭୁ ଲକ୍ଷ୍ମଣ ଜନ୍ମ ହୋଇଥିଲେ, ତାପରେ ଭରତ ଜନ୍ମ ହୋଇଥିଲେ, ତାପରେ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ଆମେ ତ ଆଜି ଜାଣିଲେ ପ୍ରଭୁ ରାମଚନ୍ଦ୍ରଙ୍କର କେମିତି ଜନ୍ମ ହୋଇଥିଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଶ୍ରୀରାମ।